ନମସ୍କାର ଦର୍ଶକ ବନ୍ଧୁ। ଆସିଗଲା ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଓଡ଼ିଶାର ଜନଜାତି ସମ୍ପ୍ରଦାୟକୁ ଫୋକସ୍ କରାଯିବ। ଏଥିରେ ସାମିଲ ହେବେ 14,50,000 ପରିବାର। ଏଥିପାଇଁ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରୁ 2025-26 ମଧ୍ୟରେ 500 କୋଟି ବିନିଯୋଗ କରିବେ ଏବଂ ଏଥିରେ ଆସିବ ନୂଆ ଆପାର୍ଟମେଣ୍ଟ ମାଲିକାନା ଆଇନ। କଣ୍ଟ୍ରୋଲ ଡିଲରଙ୍କର କାର୍ଯ୍ୟ ଅବଧି ଏକ ବର୍ଷ ବଢ଼ିଲା। ଏହି ମିଶନରେ 18ଟି ପ୍ରସ୍ତାବ ଉପରେ ମୋହର ଲଗାଯାଇଛି। ରାଜ୍ୟରେ ସ୍ୱଳ୍ପ ସଞ୍ଚୟ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ଏବଂ ଡିଜିଟାଲ ବ୍ୟୟ ବ୍ୟବସ୍ଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସ୍ୱଳ୍ପ ସଞ୍ଚୟ କାର୍ଡ଼ର ପୁନର୍ଗଠନ କରାଯିବ। ସେହିପରି ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ଅଧିକାରୀ ଓ ସହାୟକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯିବ। ଏହି ଉଭୟ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।